ଆପଣ ଜାଣିଛନ୍ ଭାରତବର୍ଷରେ ହେଉଛି 70% ଚାଷରେ ନିର୍ଭର କରାଯାଏସି ଆର୍ ଚାଷୀ ହେଉଛି ଭାରତର ମେରୁଦଣ୍ଡ ଚାଷୀ ହେଉଛି ଭାରତର ମେରୁଦଣ୍ଡ ଏ ତ ତାର୍ ଉପରେ ଏତେ ଅତ୍ୟାଚାର ଇଟା ସହି ନେଇ ହେବାର୍ ଯେନ୍ଟାକି ମିଲର୍ର ଏକ ଛତ୍ରବାଦ କିଏ ଆମେ ପ୍ରତିବାଦ କର୍ମୁ ଆଗାମୀ ଦିନରେ ଚାଷୀ ଭାଇମାନଙ୍କର ସାଙ୍ଗେ ମିଶିକରି ରାଜରାସ୍ତାକେ ଦରକାର ପଡ଼ିଲେ ଓହ୍ଲାମୁ ଆର୍ ଆନ୍ଦୋଳନ ତୀବ୍ରତର ହେବା ଇ ମିଲର୍ ଆର୍ ପ୍ରଶାସନକେ ଚେତାଇ ଦିଆଯାଉଛି ଯେ ଯଦି ଚାଷୀ ଭାଇ ଉପରେ ଅବହେଳା ହେଲା ତ ଆଗାମୀ ଦିନରେ ରାଜରାସ୍ତାରେ ଓହ୍ଲେଇକରି ତାଙ୍କର ଉପରେ ଆନ୍ଦୋଳନ ନିଆଯିବା।